ଏହି ବର୍ଷ ସାବିତ୍ରୀ ବ୍ରତ ଦିନ ଏହି ତିନୋଟି ଉପାୟ କରନ୍ତୁ। ଆପଣଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ିବ, ସୁଖ ଶାନ୍ତି ବଢ଼ିବ ବୋଲି ମାନ୍ୟତା ଅଛି। ତେବେ କ'ଣ ସେଇ ତିନୋଟି ଉପାୟ? ଚାଲନ୍ତୁ ଜାଣିବା ପୂର୍ବରୁ ମାତା ସାବିତ୍ରୀଙ୍କ ଏହି ଭିଡ଼ିଓଟିକୁ ଯେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିବ, ତାଙ୍କ ସ୍ୱାମୀଙ୍କର ଆୟୁଷକୁ ମାତା ସାବିତ୍ରୀ ବଢ଼ାଇ ଦେବେ। ନମ୍ବର 1, ବରଗଛକୁ 7 ବାର ପରିକ୍ରମା କରିବେ। ଲାଲ ରଙ୍ଗର ସୂତା ବାନ୍ଧିବେ ବରଗଛ ଚାରିପଟେ ଓ ମନରୁ ପ୍ରାର୍ଥନା କରନ୍ତୁ ସ୍ୱାମୀଙ୍କ ମଙ୍ଗଳ ପାଇଁ। ନମ୍ବର 2, ମା ସାବିତ୍ରୀଙ୍କୁ ସିନ୍ଦୁର, ଫୁଲ, ଦୀପ, ଧୂପ ଅର୍ପଣ କରନ୍ତୁ ଏବଂ ଓମ୍ ସାବିତ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ନମ୍ବର 3, ଗରିବ ମହିଳାଙ୍କୁ ସାବିତ୍ରୀ ବ୍ରତ ଦିନ ଫଳ ନାହିଁ ତ ଶୃଙ୍ଗାରର ସାମଗ୍ରୀ ଦାନ କରନ୍ତୁ, ଯେପରି ଅଳତା, ସିନ୍ଦୁର, ଟିକିଲି, ଚୋଡ଼ି, ନେକପଲିସ୍ ଇତ୍ୟାଦି। ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ମା ସାବିତ୍ରୀଙ୍କ ସବୁ ଦମ୍ପତିଙ୍କ ଉପରେ ଆଶୀର୍ବାଦ ରହିବ। ଜୟ ମା ସାବିତ୍ରୀ କମେଣ୍ଟରେ ଲେଖନ୍ତୁ।